ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ମୁଁ ବାହାରିଲି ମୋର ଗନ୍ତବ୍ୟସ୍ଥଳୀକୁ, ଯେଉଁଥିପାଇଁ ମୁଁ ଏଠିକି ଆସିଛି। ଆକ୍ଚୁଆଲି ମୋ ଘର ପ୍ରପର୍ କଲର୍ ହେଇନି ଏପର୍ଯ୍ୟନ୍ତ, ତ ମୁଁ କିଛି କଲର୍ କିଣିବା ପାଇଁ ହିଁ ଘରଠୁ ଏତିକି ଦୂରକୁ ଆସିଛି। ଏବେ କଲର୍ ସବୁ କିଣାକିଣି ସଇଲା। ସେ କହିଛନ୍ତି କାଲି ଘରକୁ ରଙ୍ଗ ପଠେଇ ଦେବେ। ମୁଁ ଏବେ ଆସି ପହଞ୍ଚିଛି ଷ୍ଟେସନରେ। ବହୁତ ଗରମ ହେଉଥିଲା, କିନ୍ତୁ କଥାରେ କଥାରେ ଟ୍ରେନ୍ ଆସି ପହଞ୍ଚି ସାରିଛି ଏବଂ ମୁଁ ମଧ୍ୟ ଟ୍ରେନ୍ରେ ଚଢ଼ି ସାରିଲିଣି। କିଛି ସମୟ ପରେ ମୁଁ ଏବେ ଆସି ମୋ ଘର ପାଖ ଷ୍ଟେସନରେ ମଧ୍ୟ ପହଞ୍ଚି ସାରିଛି। ପହଞ୍ଚିବା ପରେ ଆମର ଓଡ଼ିଶାରେ ଗୋଟେ ଖାଇବା ଅଛି, ଗୋଟା ପୋଟଳ ଭଜା, ଯେଉଁଥିରେ ବେସରର ବାଟଣକୁ ଟିକେ ରୋଷେଇ କରିକିରି ପୋଟଳ ମଝିରେ ଦେଇ କିଛି ସମୟ ସ୍ଲୋ କୁକିଂରେ ବନାଯାଏ, ଯାହାଫଳରେ ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୋତେ ବି ବହୁତ ଭଲ ଲାଗେ, ତେଣୁ ଆଜି ମୁଁ ସେଇଟାକୁ ବନେଇଥିଲି। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।